ब्रह्मपुर विश्वविद्यालय शिक्षक अणशिक्षक कर्मचारी पिंधिले खदी वस्त्र कुलपति निर्देश को पालन करी विश्वविद्यालय समस्त शिक्षक अणशिक्षक कर्मचारी माने खदी वस्त्र पिंधि विश्वविद्यालय को आसीथिबा देखिबा को मिलिथिला। समस्त कर्मचारी मानकर मध्यरे जातीयता एकता भाव को वृद्धि करिबा पई निया जायथिबा पदक्षेप को समस्त स्वागत करिछन्ते। ଖଦୀର ପ୍ରଚାର ଓ ପ୍ରସାର ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ନିଆରା ଉଦ୍ୟମ, ଏଣିକି ପ୍ରତି ଶୁକ୍ରବାର ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ଖଦୀ ଡ୍ରେସ୍ ଓ ଶାଢ଼ୀ ପରିଧାନ କରିବେ। ଏନେଇ ଏକ ନୋଟିସ୍ ମାଧ୍ୟମରେ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଅବଗତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ମଧ୍ୟରେ ଜାତୀୟତା ଏକତା ଭାବ ବୃଦ୍ଧି କରିବା ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ନିଷ୍ପତ୍ତିକୁ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ପାଳନ କରିବା ପରେ ଓଡ଼ିଶାର ଅନ୍ୟ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ଏହାକୁ ନିଶ୍ଚିତ ଭାବେ ଗ୍ରହଣ କରିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳସଚିବ। ସମସ୍ତ କର୍ମଚାରୀ ଖଦି ପିନ୍ଧିଲେ ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀମାନେ ଏଥିପ୍ରତି ଆଗ୍ରହ ଦେଖାଇବେ ବୋଲି କହିଛନ୍ତି ପିଜି କାଉନସିଲର ଅଧ୍ୟକ୍ଷ। ଆଜି ପ୍ରଥମ ପର୍ଯ୍ୟାୟରେ ମୋର ସମସ୍ତ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ସମାନଙ୍କୁ ଆମେ ଅପିଲ୍ କରିଛୁ, ଅର୍ଡ଼ର୍ ବି ନେଇକି କରିଛୁ, ସେମାନେ ଖଦି ବସ୍ତ୍ର ପରିଧାନ କରିକି ଆମର କ୍ୟାମ୍ପସ୍କୁ ନେଇକି ଆସିବେ, ନିଜର କାର୍ଯ୍ୟକୁ ଆସିବେ। ଆଜି ପ୍ରଥମ ଦଫାରେ ସବୁ ମୋର ସମସ୍ତ ସହକର୍ମୀ ବହୁତ ସହଯୋଗ କରିଛନ୍ତି, ଷ୍ଟାଫ୍ମାନେ ଉତ୍ସାହିତ ଅଛନ୍ତି। ଏଇଟା ଗୋଟେ ନିହାତି ଭଲ ପଦକ୍ଷେପ ଏବଂ ଗ୍ରାଜୁଆଲି ଆଜି ତ ସମସ୍ତ କର୍ମଚାରୀ ଆମର ଶିକ୍ଷକ ବୃନ୍ଦ ସମସ୍ତେ ଖୁସିରେ ପରିଧାନ କରିଛନ୍ତି, ଷ୍ଟୁଡେଣ୍ଟମାନେ ହୁଏତ ଉତ୍ସାହିତ ହୋଇକି ଭବିଷ୍ୟତରେ ଏଇଟା କରିବେ ଆମର ଆଶା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ପାଳନ କରିଥିବା ଦେଖିବାକୁ ମିଳିଥିଲା। କିଏ ଖଦୀର ଶାଢ଼ୀ ପିନ୍ଧିଥିଲେ ତ ଆଉ କିଏ ଖଦୀର ସାର୍ଟ ପିନ୍ଧିଥିଲେ। ବିଶେଷ କରି ଖଦୀ ବସ୍ତ୍ର ପରିଧାନ କରିବାରେ ଅଲଗା ମଜା ରହିଥାଏ, କାରଣ ଖଦୀ ଖରାଦିନେ ଥଣ୍ଡା ଲାଗେ ଓ ଶୀତଦିନେ ଗରମ ଲାଗେ। ଆଉ ଏଭଳି ବିଶ୍ୱବିଦ୍ୟାଳୟର ପଦକ୍ଷେପ ପରେ ଅଧିକରୁ ଅଧିକ ଲୋକ ଖଦୀ ପିନ୍ଧିବା ଦ୍ୱାରା ବୁଣାକାରମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ଏଭଳି ପାରମ୍ପରିକ ଖଦୀ ବେଶରେ ନିଜକୁ ସଜ୍ଜିତ କରିବା ଦ୍ୱାରା ବେଶ ଗର୍ବିତ ଲାଗୁଛି ବୋଲି ସମସ୍ତଙ୍କ ମତ। ତାକୁ ପିନ୍ଧିଲେ ଖରାଦିନେ ଥଣ୍ଡା ଲାଗିବ ଆଉ ଶୀତଦିନେ ଗରମ ଲାଗିବ। ଆଉ ଏଇଟା ପିନ୍ଧିବା ଦ୍ୱାରା ଆମର ବୁଣାକାର ଭାଇମାନେ ବହୁଳ ଭାବରେ ଉପକୃତ ହେବେ, ଯେଉଁମାନେ ପୋଭର୍ଟି ଲାଇନ୍ ତଳେ ରହିକି ଏତେ ପରିଶ୍ରମ କରିକି ଖଦୀକୁ ବଞ୍ଚାଇ ରଖିଛନ୍ତି। ଧୀରେ ଧୀରେ ସେଇମାନଙ୍କର ସ୍ଥିତିରେ ଉନ୍ନତି ହେଲେ ଦେଶର ଉନ୍ନତି ହେବ, ମହାତ୍ମାଗାନ୍ଧୀଙ୍କର ସ୍ୱରାଜର ପ୍ରକୃତ ଅର୍ଥ ଚରିତାର୍ଥ ହେବ। ପ୍ରଥମ ଥର ପାଇଁ ପ୍ରଫେସର ଗୀତାଞ୍ଜଳି ଦାସ, ଯିଏକି ଆମର କୁଳପତି, ଗୋଟିଏ ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି ଖଦୀ ବସ୍ତ୍ରକୁ ପ୍ରମୋଟ୍ କରିବା ପାଇଁ। ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଦେଖିପାରୁଥିବେ ଟିଚର୍ସ ପ୍ରଫେସର୍ସ ଯେଭଳି ଭାବେ ପିନ୍ଧିକି ଆସୁଛନ୍ତି, ଗୋଟିଏ ଫେଷ୍ଟିଭ୍ ଫିଲିଙ୍ଗସ୍ ଆମ ମଧ୍ୟରେ ହେଉଛି। ଭାରତୀୟ ପରମ୍ପରା ଦିନକୁ ଦିନ ପାଶ୍ଚାତ୍ୟର ପ୍ରଭାବରେ ଲିଭିଲ ବି ଯାଉଛି, ତେଣୁକରି ଏଭଳି ଯେଉଁ ନିୟମଟା କରାଗଲା ବିଶ୍ୱବିଦ୍ୟାଳୟରେ ସପ୍ତାହକୁ ଥରେ ଶୁକ୍ରବାର ଦିନ ଆମେ ସମସ୍ତେ ଖଦଡ଼ ପିନ୍ଧିବା ପାଇଁ, ଏଇଟା ବଡ଼ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶୁକ୍ରବାର ଖଦୀ ବସ୍ତ୍ର ପରିଧାନ ଆରମ୍ଭ ହୋଇଥିବା ବେଳେ ଶନିବାର ସମସ୍ତ ଶିକ୍ଷକ ଅଣଶିକ୍ଷକ ଓ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟକୁ ପରିବେଶ ପ୍ରଦୂଷଣ କମ୍ କରିବା ପାଇଁ ବାଇକ୍ ଓ ସ୍କୁଟିକୁ କ୍ୟାମ୍ପସ୍ ମଧ୍ୟକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ବାଇକ୍ ଓ ସ୍କୁଟି ନେଇ ଆସିବେ ସେମାନେ କ୍ୟାମ୍ପସ୍ ବାହାରେ ତାକୁ ରଖି ବିଶ୍ୱବିଦ୍ୟାଳୟକୁ ଆସିବେ, ନଚେତ୍ ଇ ବାଇକ୍ ଧରି ବିଶ୍ୱବିଦ୍ୟାଳୟକୁ ଆସିବେ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅବଗତ କରାଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।